ଭାଇକୁ ଧୋକା ଦେଇଥିଲା, କିନ୍ତୁ ପରେ ଯାହା ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ବର୍ଷ ପୂର୍ବେ ରାମପୁର ନାମକ ଗୋଟେ ଗାଁ ଥିଲା। ସେ ଗାଁରେ ଦୁଇ ଭାଇ ରହୁଥିଲେ, ନୀତିଶ ଆଉ ଦେବାଶିଷ। ନୀତିଶ ବହୁତ ଘମଣ୍ଡି ଆଉ ଲୋଭୀ ଥିଲା, କିନ୍ତୁ ଦେବାଶିଷ ଥିଲା ସରଳ, ପରିଶ୍ରମୀ ଆଉ ସତ୍ୟବାଦୀ। ଦୁହେଁ ଗୋଟିଏ ଘରେ ରହୁଥିଲେ, କିନ୍ତୁ ଦୁଇ ଜଣଙ୍କର ଚିନ୍ତାଧାରାରେ ଆକାଶ ପାତାଳ ଫରକ ଥିଲା। ଥରେ ଏମିତି ଦିନ ଆସିଲା, ବାପାଙ୍କ ସମ୍ପତ୍ତି ବାଣ୍ଟି ହେବାର ସମୟ ଆସିଲା। ନୀତିଶ ତା ଚାଲାକି ଦେଖାଇ ଦେବାଶିଷକୁ ଧୋକା ଦେଇ ସବୁ ଜମି, ଭଲ ଭଲ ଜମି ଆଉ ଧନ ନିଜ ପାଖରେ ରଖିନେଲା। କିନ୍ତୁ ଦେବାଶିଷ କିଛି କହିଲା ନାହିଁ। ସେ ଗୋଟେ ଛୋଟ ଜମିକୁ ନେଇ ଶାନ୍ତିରେ ପରିଶ୍ରମ କରିବାକୁ ଲାଗିଲା। କିଛି ଦିନ ବିତିଗଲା। ଦେବାଶିଷ ତାର ପରିଶ୍ରମ ଆଉ ସତ୍ୟତାର ଫଳରେ ଧୀରେ ଧୀରେ ସଫଳ ହେଲା। ତାଙ୍କ ଛୋଟ ଜମିକୁ ସୁନା ଭଳି ଫସଲ ଦେବାକୁ ଲାଗିଲା। କିନ୍ତୁ ଦେବାଶିଷ, ସେ ଭାରି ଅଳସୁଆ। ସେ ତା ଆଳସ୍ୟ ଓ ଲୋଭରେ ସବୁ କିଛି ହରାଇଦେଲା। ଯେଉଁ ଜମିକୁ ସେ ଗର୍ବ କରୁଥିଲା, ସେ ଜମି ଧୀରେ ଧୀରେ ବର୍ବର ହେଇଗଲା। ଏମିତି ଦିନେ ଆସିଲା, ଦେବାଶିଷ ସେ ତାର ଭଲରେ ଖୁସିରେ ଯେତେବେଳେ ଜୀବନ ବିତାଉଥିଲା, ନୀତିଶ ସେ ସମୟରେ ଭିକ୍ଷା ମାଗିବା ପରିସ୍ଥିତିରେ ଆସିଗଲା। ଦେବାଶିଷ ତାକୁ ଦେଖି କ୍ଷମା କରିଦେଲା ଏବଂ ସାହାଯ୍ୟର ହାତ ବଢ଼ାଇଲା। ସେହିଦିନ ନୀତିଶ ବୁଝିଲା, ଲୋଭ ଆଉ ଧୋକା କେବେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁଖ ଦିଏ ନାହିଁ। ପୂର୍ବରୁ ଆମେ ଏଇଆ ଶିକ୍ଷା ପାଇଲେ, ଯେଉଁମାନେ ଅନ୍ୟକୁ ଧୋକା ଦେଉଥାନ୍ତି, ସମୟ ତାଙ୍କୁ ଏମିତି ଶିକ୍ଷା ଦିଏ ଯାହା କେବେ ସେମାନେ ଜୀବନରେ ଭୁଲି ପାରନ୍ତିନି। ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଏଇ ଗପଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।